ଗଜା ମରୁଡ଼ି, ବର୍ଷା ଭାବରୁ ଜଳିଗଲାଣି ତଳି, ଏକର ଏକର ଜମି ଏବେ ଫାଟି ଆଁ କଲାଣି। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର। ଚଳିତ ବର୍ଷ କରୋନା ପାଇଁ ଅନେକ କଟକଣା ପରି ଚାଷ ଆରମ୍ଭ କରିଥିଲା ଚାଷୀ, ମାତ୍ର ଆଷାଢ଼ ଯାଇ ଶ୍ରାବଣ ଅଧା ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ଅନ୍ୟପଟେ କେନାଳରେ ଜଳ ଯୋଗାଣ ବ୍ୟବସ୍ଥା ହୋଇନି, ପାଣି ପଞ୍ଚାୟତ ମାଧ୍ୟମରେ କରାଯାଇଥିବା ଉଠା ଜଳସେଚନ ପ୍ରକଳ୍ପ ଦୀର୍ଘ ଦିନ ଧରି ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି, ଫଳରେ ଧାର ଉଧାର କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇଛି। ବର୍ତ୍ତମାନ ଏପର୍ଯ୍ୟନ୍ତ ତ ଆମର ବର୍ଷା ହେଇନି, ଆମେ ଚାଷ ଉପରେ ନିର୍ଭର କରୁଛୁ, କେନାଲ ବି ସଫେଇ ହେଇନି, ସେମିତି ପଡ଼ି ରହିଛି। ପାଣି ଅଭାବରୁ ଆମେ ବହୁତ ଅସୁବିଧା ହେଉଛୁ, ଚାଷ କାମ କରିହେଉନି। ଆମେ ଦାବି କରୁଛୁ ଯେ କେନାଲରେ ପାଣି ଦେଲେ ଆମେ ଟିକେ ଚାଷ କାମ ଆରମ୍ଭ କରିବୁ। ଆଜ୍ଞା, କରୋନା ରୋଗ ପାଇଁକି ଏ ବର୍ଷ ବିଲରେ ଆଜ୍ଞା ପାଣି ନାହିଁ, ତଳି ବୁଢ଼ା ହେଇକି ମରିବାକୁ ବାହାରିଲାଣି, ନଈରେ ପାଣି ଆସୁନି, କେନାଲରେ ପାଣି ଆସୁନି, ଲିଫ୍ଟ ଇରିଗେସନ୍ ଆମର ଯେଉଁ ଅଛି ସେସବୁ ଅଚଳ ଅବସ୍ଥାରେ ପଡ଼ିଛି, ତାର ଦାୟିତ୍ୱ ବି ତଦାରଖ କେହି କରୁନାହାନ୍ତି। ଆଜ୍ଞା, ଆମେ ସବୁ ଆଜ୍ଞା କ'ଣ କରିବୁ, ତଳି ମଲା, ଆମ ଜୀବିକା ଆମେ ହରେଇଲୁ। ଆମେ ଏତିକି ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ତୁରନ୍ତ 6-7 ଦିନ ଭିତରେ ଆମ ପାଖରେ ଆସି ଜଳସେଚନ ପାଣି ପହଞ୍ଚିଲେ ଆମେ କିଛିଟା ଚାଷ କରି ଉପକୃତ ହେଇପାରିବୁ ବୋଲି ଆଶା କରୁ, ନଚେତ ହତାଶ ହେଇଯିବ ଚାଷୀ କୂଳ। ନା ସେପଟେ କଳାହାଣ୍ଡିରେ ବି ସମାନ ଦଶା, ଆଷାଢ଼ ଗଲା, ଶ୍ରାବଣ ବି ସରିବାକୁ ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର। ଚିତା ଲାଗି ଅମାବାସ୍ୟା ବେଳକୁ ରୁଆ ବେଉଷଣ ସରିବା କଥା, କିନ୍ତୁ ଚାଷ ଜମିରେ ପାଣି ନଥିବାରୁ ଜମି ଫାଟି ଆଁ କରିଛି। ବ୍ଲକରେ ମୋଟ 14,830 ହେକ୍ଟର ଚାଷ ଜମି ରହିଥିବା ବେଳେ ସେଥିମଧ୍ୟରୁ 8,780 ହେକ୍ଟର ଚାଷ ଜମିରେ କରାଯାଉଛି ଧାନ ଚାଷ, କିନ୍ତୁ ନିଅଣ୍ଟିଆ ବର୍ଷା ଯୋଗୁଁ ଗଜା ଏବେ ମରୁଡ଼ି ହେବାକୁ ବସିଲାଣି। ଶ୍ରାବଣ ମାସ ଆସିଲା, ବର୍ଷା ମୁଠେ ନାହିଁ, କାଣ କର୍ମୁ ଆମେ ଚାଷୀ, ଆମେ ବୁଡ଼ିଗନୁ, ସାର ଖତ ଅନେକ କଥା ସବୁ ଆଣିଦେନୁ, ଯେତେ ପଇସା ପତ୍ର ଥିଲା ସରିଗଲା। ଏବେ ବର୍ତ୍ତମାନ ସରକାରକେ ଆମେ ଜଣଉଛୁ ଯେ କିଛି କିଛି ଋଣ ଛାଡ଼ କଲେ ଆମେ ମଲ ହେବା ବୋଲିକରି ଆମେ ଭାବୁଛୁ। ଯେତେବେଳେ ଶ୍ରାବଣ ମାସ ଆସିଗଲା, ବର୍ଷା ଏବେ ନାହିଁ, ମାଟି ଫାଟିଗଲା, ଫାଟିଗଲା ପରେ ଏବେ ଧାନ ଚଲୋ ଯେତେ ପଲା ପନେ ପକେଇଥିଲୁ ସବୁ ମରିଗଲା। ମରିଗଲା ପରେ ଏବେ ଆଉ ଧାର ଉଧାର କରିକରି ଯେତେବେଳେ କରିଥିଲୁ ଆମେ ପଇସା ପତ୍ର ଆଣିକରି, ତ ଏବେ ଚାଷୀ ବୁଢ଼ିଗଲୁ ଆଉ। ସେପଟେ ନୂଆପଡ଼ାରେ ଅଦିନିଆ ବର୍ଷା ସାଜିଛି ଦାଉ। ବୋଡ଼େନ ବ୍ଲକ ଅନ୍ତର୍ଗତ ମଳା ମାଲୋ ଗାଁରେ ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଛି ଚାଷୀର ବର୍ଷକର ପରିଶ୍ରମ। ଧାନ ଉପରେ ପାଣି ଭର୍ତ୍ତି ହୋଇ ରହିଛି, ଫଳରେ ବିଲରେ ଭାସୁଛି ଧାନ। ଏଭଳି ପରିସ୍ଥିତିରେ ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। ଅନ୍ୟପଟେ କ୍ଷୟକ୍ଷତି ଆକଳନ କରାଯାଇ ଚାଷୀକୁ ସହାୟତା ଯୋଗାଇ ଦିଆଯିବ ବୋଲି ନୂଆପଡ଼ା ଉପଜିଲ୍ଲାପାଳ କହିଛନ୍ତି। ଉଧାର ବ୍ୟାଡ କରିକରି ବି ମୁଇଁ ଚାଷ କରିଥିଲି 7 ଏକର ଜମି, ମୋର 7 ଏକର ଜମିରେ ଗଜା ସମ୍ପୂର୍ଣ୍ଣ ଭାବେ ହେଇଥିଲା, କିନ୍ତୁ ସବୁ ବର୍ଷା କଣ୍ଟିନ୍ୟୁ ହେବା ଯୋଗୁଁ ଆଜ୍ଞା 7 ଏକର ଜମି ପୁରା ଡୁବି ଗଲାନା। ଆର୍ ଏବେ ଆର୍ ଆମର ଉପାୟ ନିନା, ଲକଡାଉନ ହେଲା, କେନାଡ଼େ ଭୂତିକୁଟା ବି କରୁଥିଲୁ, ଭୂତିକୁଟା ବି ଗଲା। ମୁଇଁ 10 ଏକର ଚାଷ କରିଥିଲି, ସବ ସମ୍ପୂର୍ଣ୍ଣ ଭାବେ ଡୁବିଗଲା ଆଜ୍ଞା, ବର୍ଷା ଲାଗି ପୁଆଲ ବାରି ହେଇଗଲା ସବ ଧାନରେ, ତ ବର୍ଷା ସବୁବେଳେ ଲାଗି ରହିଛି। ଲାଗ କର୍ଜା କରିଛୁ, ସମସ୍ତେ କୁଟୁମ୍ ବସିଆ କେନ୍ଦା ପୋଷମୁ, ଏଇଟା ମଧ୍ୟ ଆମର ଦୃଷ୍ଟିରେ ନଥିଲା। ସେ ବର୍ତ୍ତମାନ ଯାହା ହଉ ଆଣିଲେଣି, ମୁଁ ତହସିଲଦାର ବଡ଼େନକୁ କହିବି, ସେ ଟିକେ ଫିଲ୍ଡ ଭିଜିଟ୍ କରିବେ, ଏବଂ ଯଦି କ୍ଷୟକ୍ଷତି 33% ଉପରେ ବୋଲି ଜଣାପଡ଼ୁଛି ତାହେଲେ ତାର କ୍ଷୟକ୍ଷତି ଭରଣା କରିବା ପାଇଁ ସେ ପ୍ରପୋଜାଲ ଆମକୁ ଦେବେ ଏବଂ ତାର ସେ କ୍ଷତିପୂରଣ ପାଇପାରିବେ। କେଉଁଠି ବର୍ଷା ଭାବରୁ ଧାନ ଗଜା ହେବାକୁ ବସିଲାଣି, ତ କେଉଁଠି ଅଦିନିଆ ବର୍ଷାରେ ଧୋଇ ଯାଇଛି ଚାଷୀର ବର୍ଷକର ପରିଶ୍ରମ। କେନ୍ଦ୍ରାପଡ଼ା ପାଟକୁରାରୁ ଧୀରେନ୍ଦ୍ର କୁମାର ମିଶ୍ର ଓ ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ, କଳାହାଣ୍ଡି ନର୍ଲାରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।